ଭାବି ନେଇଛନ୍ତି ଯେ କଳିକାଳରେ ଠକିବା ବଡ଼ ସହଜ, ଆଉ ଠକବୃତ୍ତି ଆଚରଣ କଲେ ଅଳ୍ପ ପରିଶ୍ରମରେ ବିପୁଳ ଲାଭ। ନୋ ଇନଭେଷ୍ଟମେଣ୍ଟ ହାଇ ରିଟର୍ନ। ବିଚକ୍ଷଣ ବୁଦ୍ଧିସମ୍ପନ୍ନ ବ୍ୟକ୍ତିତ୍ୱମାନେ ଏହି କାର୍ଯ୍ୟକ୍ରମ କରିବାକୁ ପସନ୍ଦ କରୁଛନ୍ତି। ଭଗବାନ ଯାହାକୁ ଅସାଧାରଣ ବୁଦ୍ଧିର କ୍ଷମତା ଦେଇଛନ୍ତି, ସେମାନେ ସେ ଅସାଧାରଣ ବୁଦ୍ଧିର ବ୍ୟବହାର କରି ଅନ୍ୟମାନଙ୍କର ସେବା କରିବା କଥା, କିନ୍ତୁ ସେମାନେ ସେଇ ଅସାଧାରଣ ବୁଦ୍ଧିର ବ୍ୟବହାର କରି କେମିତି ଅନ୍ୟମାନଙ୍କ ଠାରୁ ସେବା ନୁହେଁ ଶୋଷୀ ହେବ ସେଇ କାର୍ଯ୍ୟରେ ଲାଗିଛନ୍ତି। ଫଳ କ'ଣ ହେଉଛି ନା, ଯେହେତୁ ସିଏ ବିଦ୍ୱାନ, ଯେହେତୁ ସିଏ ସକ୍ସେସଫୁଲ, ଯେହେତୁ ସିଏ ଉପର ମୁଣ୍ଡରେ ଅଛି, ଆଉ ପାଞ୍ଚ ଜଣ ତାକୁ ଅନେଇ କହୁଛନ୍ତି ସିଏ ତ ଯେପରି କରୁଛନ୍ତି ସେଇଭଳି କରିବା ଦରକାର। ମହାଜନ ଜନଗତସ୍ୟ ପନ୍ଥା, ମହତ ଲୋକ ଠକୁଛନ୍ତି, ଆମେ ଠକିଲେ କ'ଣ ଅସୁବିଧା ହେଇଗଲା? ସରିଗଲା ଆଜ୍ଞା। ସଂସାରରେ ସଠତା, ଠକାମି, ପ୍ରତାରଣା ଏଗୁଡ଼ାକ ବଢ଼ି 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 ଚାଲିଲା, ଆଉ ଏତେ ପରିମାଣରେ ବଢ଼ିବ କଳିଯୁଗ ବାଧ୍ୟ ହେଇ ଧ୍ୱଂସ ହେଇଯିବ। 600 ବର୍ଷ ପରେ ଏଇଭଳି ହେବାକୁ ଯାଉଛି। ଆଗ ଏ ଠକ ଗୁଡ଼ାକ ଠକର ଖାଇବେ। ମହାପୁରୁଷ ସୁନ୍ଦର ଶବ୍ଦରେ ଲେଖିଲେ, ଠିକ କହିଲେ ଅଚ୍ୟୁତି ସ୍ଥାନ ନ ପାଇବେ, ସ୍ଥାନ ନ ପାଇବେ ବାବୁ ସ୍ଥାନ ନ ପାଇବେ। ଡାକିବ ଭୈରବୀ ବାବୁ ଯେତେବେଳେ ଆସି, ଯେତେବେଳେ ଆସି ବାବୁ ଯେତେବେଳେ ମୋଡ଼ିଣ ଖାଇବ ସେ ହୁ ହସି ହସି, ହସି ହସି ବାବୁ ସେ ହୁ ହସି ହସି। ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସତର୍କ ସୂଚନାଟିଏ ଆମମାନଙ୍କ ଆଗରେ ସୁନ୍ଦର ଭାବରେ ଉପସ୍ଥାପନ କଲେ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ। କେତେ ଠକିବ, ମାଛ ଧରା ଜାଲ ବସିଛି, ମାଛ ତୁ କେତେ ଉବୁଟୁବୁ ହେବୁ, ପହଁରିବୁ, ପହଁରି ପହଁରି କେତେ ବାଟ ଯିବୁ, ଜାଲ ଆଗରେ ବସିଛି, ନିଶ୍ଚୟ ଜାଲରେ ପଡ଼ିବୁ। ଯେତେବେଳେ ଭଗବତ ମାର୍ଗରେ ଜଣେ ଗମନ ନକରି ଅସତ ମାର୍ଗକୁ ବାଛିବ, ଅନ୍ୟମାନଙ୍କ ଠାରୁ ଶୋଷଣ ବୃତ୍ତିରେ ନାନା ପ୍ରକାରର ଶୋଷଣ କରି ଅର୍ଥ, ମାନ, ପ୍ରତିଷ୍ଠା, ରୋଜଗାର କରି ପକେଇବ, ଭାବିବ ମୁଁ ସଫଳ, କିନ୍ତୁ ମହାକାଳ ହାତରୁ ରକ୍ଷା ପାଇପାରିବ, କଳ୍କି ହାତରୁ ରକ୍ଷା ପାଇପାରିବ, ଚଣ୍ଡୀ ଚାମୁଣ୍ଡା ହାତରୁ ରକ୍ଷା ପାଇପାରିବ? ମାଆମାନେ ବାପାମାନେ ବିଚାର କର, ବିଚାର କର, ସବୁବେଳେ ବିଚାର କରି ଯିଏ କାର୍ଯ୍ୟ କରେ ଜୀବନ ବଞ୍ଚେ, ସେ ହିଁ ପ୍ରକୃତରେ ବୁଦ୍ଧିମାନ ଲୋକ। ଆଉ ତୁମର ବୁଦ୍ଧି ଅଛି ବୋଲି ଛଳବଳ କଳ କୌଶଳ ଲଗେଇ ଅନ୍ୟକୁ ଠକିବ? ରାବଣର କ୍ଷମତା ଥିଲା, ବହୁ ପ୍ରକାର ବେଶ ଧରିବା ସେ ଶିଖିଥିଲା, ସହଜେ ବ୍ରାହ୍ମଣର ଛୁଆ, ବେଦମନ୍ତ୍ର ବି ପଢ଼ିଥିଲା, ତେଣୁ ସାଧୁର ବେଶ ଧରିଲା, ସ୍ପଷ୍ଟ ଭାବରେ ବେଦମନ୍ତ୍ର ଆଚରଣ କଲା। ସୀତା ଠାକୁରାଣୀ ଆମର ଜନକପୁରୀରୁ ଆସିଛନ୍ତି, ତେଣୁ ସିଏ ଶୁଣିଲେ ଯିଏ ଘର ଦୁଆର ମୋରେ ଯିଏ ଛିଡ଼ା ହେଇଛି, ପ୍ରାଞ୍ଜଳ ଭାବରେ ବେଦ ଗାଉଛି, ତ୍ରିପୁଣ୍ଡକ ଚିତା କରିଛି, ଗୈରିକ ବସନ ପିନ୍ଧିଛି, ଭିକ୍ଷା ଥାଳ ଧରିଛି, ସିଏ ଆଉ କ'ଣ କପଟି ହେଇଥିବ? କିନ୍ତୁ ବିଚକ୍ଷଣ ହେଇଥିବାରୁ ରାବଣ କପଟ ସାଧୁର ବେଶକୁ ଧରି ପକେଇଲା। ମହାପୁରୁଷ ସେଇ କଥାକୁ ଅବିକଳ ପୁଣି କଲମ କଲେ, କଲେ ଠକ ଜ୍ଞାନେ ଭାସୁଥିବେ ଥୋକେ ସାଧୁ ଜନ, ଥୋକେ ସାଧୁ ଜନ ବାବୁ ଥୋକେ ସାଧୁ ଜନ। ପ୍ରକୃତ ସାଧୁ ନୁହନ୍ତି, କୃତ୍ରିମ ସାଧୁ, ବିଚିତ୍ରବର୍ଣ୍ଣା ସାଧୁ, ଜଗତ ଭାବୁଥିବ ଯେ ଏମାନେ ସାଧୁଜନ, ଏଇମାନଙ୍କର ଆଦର୍ଶ ଅନୁସରଣ କରିବା ଦରକାର, ଏଇମାନଙ୍କୁ ପୂଜ୍ୟ ପୂଜା ଦେବା ଦରକାର, ଏଇମାନଙ୍କୁ ଭୁରି ଭୋଜନ ଦେବା ଦରକାର, ଏଇମାନଙ୍କୁ ଯେତେ ପାରିବା ଆମ ଦ୍ୱାରା ସମ୍ଭବ ଟିକେ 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 ସୁଖ ସମ୍ଭୋଗ ଦେବା ଦରକାର। କିନ୍ତୁ ସାଧୁଜନର ବେଶପଟା ପକେଇଥିବା
ଠକ ଲୋକ ଆମେ ଜାଣିପାରିବାନି ଠକ ବୋଲି କିଏ ଜାଣିବେ ଭଗବାନ ଜାଣିଛନ୍ତି ଠକ ଜ୍ଞାନେ ଭାସୁଥିବେ ଥୋକେ ସାଧୁ ଜନ ତାଙ୍କର ବିଚକ୍ଷଣ ଜ୍ଞାନ ଅଛି ଜ୍ଞାନ ଥିବାରୁ ସିନା ସିଏ ଫନ୍ଦି ଫିକର କରିପାରୁଛନ୍ତି ଯେ ବିଚକ୍ଷଣ ନ ହବ ସେ ତ ଓଲାଟା ସେ କ'ଣ ଫନ୍ଦି ଫିକର କରିବ ସେ ଦୁଇ ଚାରି ପ୍ରକାର ପାଞ୍ଚ ପ୍ରକାର ଦଶ ପ୍ରକାର ପୁସ୍ତକ ପଢ଼ି ବିବିଧ ଜ୍ଞାନ ଆହରଣ କରିଥିବାରୁ ସେଇ ଜ୍ଞାନକୁ ଠକ ଜ୍ଞାନ ସେମାନେ କରିବେ କେମିତି ଠକି ହେବ କେଡ଼େ ସ୍ପଷ୍ଟ କେତେ ପ୍ରାଞ୍ଜଳ କେତେ ଶୁଦ୍ଧ ଶବ୍ଦରେ ମହାପୁରୁଷ କହୁଛନ୍ତି ଯେ ସାଧୁ ଜନ ହେବା ପାଇଁ ନିଜର ବିଜ୍ଞ ଭାବକୁ ଠକ ବୁଦ୍ଧିରେ ପରିଚାଳିତ କରି କ'ଣ କରିବେ ନା ପବନ ପାଇଣ ବଣା ହେବେ ସେହି ପୁଣ ହେବେ ସେହି ପୁଣ ବାବୁ ହେବେ ସେହି ପୁଣ ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପବନ ପାଇଣର ଅର୍ଥ କ'ଣ ସିଦ୍ଧି ଏଇ ଯେଉଁ ରେଚକ ପୂରକ କୁମ୍ଭକ ପ୍ରାଣାୟାମ ଇତ୍ୟାଦି ତତ୍ତ୍ୱ ଚକ୍ର ଜାଗ୍ରତ କରିବାର ଷଡ଼ଚକ୍ରକୁ ଜାଗରଣ କରିବାର ସୂତ୍ର ଏସବୁକୁ ସେମାନେ ପ୍ରକାରାନ୍ତରେ ପ୍ରାପ୍ତ ବି ହେଇଯିବେ ଯେହେତୁ ଜ୍ଞାନ ଅଛି ଜ୍ଞାନକୁ ସିଦ୍ଧି ମାର୍ଗରେ ସେମାନେ ପ୍ରୟୋଗ କରି ସିଦ୍ଧ ବି ହେଇଯିବେ କିନ୍ତୁ ଏ ସିଦ୍ଧିଟା କ'ଣ ପାଇଁ ସିଦ୍ଧିର କେବଳ ଆଉ କେବଳ ଉଦ୍ଦେଶ୍ୟ ହେଉଛି ଭଗବତ ପ୍ରାପ୍ତି ଭଗବତ କିଏ ନା ଜଗତନାଥ ଜଗନ୍ନାଥ କିଏ ନା ଏ ଜଗତ ରୂପରେ ସେ ବ୍ୟାପ୍ତ ହେଇଛନ୍ତି ତେଣୁ ଯିଏ ସିଦ୍ଧିପ୍ରାପ୍ତ ହେଲା ସେ ଜଗନ୍ନାଥଙ୍କ ସେବା କରିବ ଅର୍ଥ ଏ ଜଗତର ପ୍ରତ୍ୟେକ କ'ଣ କ'ଣର ସେ ସେବା କରିବ ଯାହାକୁ ଟିକେ ଦୁଃଖୀ ଦେଖିଲା ବୁଦ୍ଧଦେବ ଦେଖିଲେ କୋଳରେ ହଂସଟା ଆସି ପଡ଼ିଲା ଏଡ଼େ ବଡ଼ ସରୁଟା ତା ଦେହରେ ଭେଦି ଯାଇଛି ସେବାରେ ଲାଗିଗଲେ ରାଜା ଶିବି ଦେଖିଲେ କପୋତଟା ଆସି କୋଳରେ ପଡ଼ିଗଲା ଛଞ୍ଚାଣର ପଞ୍ଜା ବାଜିକିରି ଦେହରୁ ଫାଳେ ମାଉଁସ ପଳେଇଛି ସେ ସେବାରେ ଲାଗିଗଲେ ଗୌତମ ହଂସକୁ ରକ୍ଷା କରି ଭାଇ ସହିତ କଳି କଜିଆରେ ଲାଗିଗଲେ ବା ଭାଇ ସହିତ ବାଦ ବିବାଦ କଲେ ପଛେ ତାକୁ ଦେଲେ ନାହିଁ ସିଏ କହିଲା ସର ମୁଁ ମାରିଛି ଆକାଶରୁ ମୁଁ ତାକୁ ଖସେଇ ପକେଇଛି ତା ଦଳରୁ ମୁଁ ତାକୁ ଅଲଗା କରି ଆଣିଛି ମୁଁ ତାର ଅଧିକାରୀ ମୁଁ ତାକୁ ନେବି ଇଏ କହିଲେ ମୁଁ ତାକୁ ବଞ୍ଚେଇବାକୁ ଚେଷ୍ଟା କରିଛି ତା ଜୀବନ ଦେଇଛି ମୃତ ଅବସ୍ଥାରେ ମୁଁ ତା ଭିତରେ ପୁଣି ପ୍ରାଣର ସଞ୍ଚରଣ କରେଇଛି ସିଏ ମୋର ମୋ ପାଖରେ ରହିବ ତାକୁ ସୁସ୍ଥ କଲେ ପୁଣି ଆକାଶରେ ଉଡ଼େଇ ଦେଲେ ଶିବି ଦେହରୁ ମାଉଁସ କାଟିକିରି କପୋତ ବଦଳରେ ଦେଲେ ଓଜନ ସମାନ ହେଲାନି ଯେ ଶେଷରେ କପୋତ ଗୋଟେ ପଟେ ନିକିତିରେ ନିଜେ ଆଉ ଗୋଟେ ପଟ ପଲାରେ ବସିଗଲେ ଧର୍ମର ପରୀକ୍ଷା ହେଲା ରାଜା ଶିବି ଜିତିଲେ ତେଣୁ ଯେଉଁମାନେ ନିଜର ଜ୍ଞାନକୁ ଠକ ମାର୍ଗରେ ବିନିଯୋଗ କରୁଛନ୍ତି ସେମାନେ ଯେ ସିଦ୍ଧି ପାଇବେନି ଏମିତି ନୁହଁ ସେମାନେ ବିଭିନ୍ନ ପ୍ରକାରର ବୁଦ୍ଧିମାନ ବ୍ୟକ୍ତିତ୍ୱ ହୋଇଥିବାରୁ ଭିନ୍ନ ଭିନ୍ନ ପ୍ରକାର ସିଦ୍ଧି ପାଇବେ ଲୋକମୁଖରେ ପ୍ରଶଂସା ପାଇବେ କିନ୍ତୁ ସେଇତ ହେଲା ତାଙ୍କର ଲୋକମାନଙ୍କୁ ଲୋକମାନଙ୍କ ମନକୁ ଲୋକମାନଙ୍କର ଚଳଣିକୁ ସମୁଦାୟ ସମାଜକୁ ଠକିଦେବାର ସହଜ ବାଟ ଯେହେତୁ ଲୋକ ତାଙ୍କୁ ମାନ୍ୟତା ଦେବେ ସେମାନେ ଲୋକଙ୍କୁ ଠକିବାକୁ ଆରମ୍ଭ କରିବେ ଲୋକ ଯେହେତୁ ତାଙ୍କୁ ପୂଜା ଦେବେ ସେ ପୂଜ୍ୟ ପୂଜା ପାଇଲେ ସେ ଯାହା କହିଦେବେ ସେଇଟା ବେଦରକାର ସେ ଜାଣିଶୁଣି ଭୁଲ କଥାଟେ କହିବେ ମୁଁ କାହା ନାଁ ନେଉନି କେଉଁ ସମ୍ପ୍ରଦାୟ କଥା କହୁନି ଆପଣମାନେ ବିଚାର କରନ୍ତୁ ଅନେକ ଧର୍ମଗୁରୁ ବାହାରିଛନ୍ତି ଅନେକ ମିଛ କଥା କୌଣସି ତା ଭିତରେ ଯୁକ୍ତିଯୁକ୍ତତା ନାହିଁ ଶାସ୍ତ୍ରୀୟ ପ୍ରମାଣ ନାହିଁ କିନ୍ତୁ ମିଥ୍ୟା କଥା କହି ସାଧାରଣ ଲୋକଗୁଡ଼ାଙ୍କ ମୁଣ୍ଡକୁ ଖାଇଦେଉଛନ୍ତି ତାଙ୍କୁ ଅସୁର କରିଦେଉଛନ୍ତି ପାପାଚାରୀ କରିଦେଉଛନ୍ତି ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ ସେଥିପାଇଁ ନିଜସ୍ୱ ମାଳିକା ଗ୍ରନ୍ଥରେ ଲେଖିଲେ ଘୋର କଳିକାଳ ଅଜ୍ଞାନୀ ପ୍ରବଳ ଅଜ୍ଞାନୀ ପ୍ରବଳ ଅଜ୍ଞାନୀ ପ୍ରବଳ ଦୟା ଧର୍ମ ନ ରହିବ ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ଏତେ ଘୋର ଘୋର ଅଜ୍ଞାନ ବଢ଼ିବ କିଏ ବଢ଼େଇବେ ଏ ଜ୍ଞାନୀମାନେ ବଢ଼େଇବେ
ସମାଜଟାକୁ ନିଜ ଆଡ଼କୁ ଟାଣିକି ନେବା ପାଇଁ, ନିଜେ ଲାଭ ପାଇବା ପାଇଁ, ସ୍ୱାର୍ଥ ସିଦ୍ଧି ପାଇଁ ଜ୍ଞାନୀ ଲୋକ ଘୋର ଅଜ୍ଞାନର ପ୍ରଚାର କରିବେ। ଏଇ ହେଉଛି ଘୋର କଳିକାଳର ଲକ୍ଷଣ। ଅଜ୍ଞାନ ପ୍ରବଳ ବଢ଼ିବ ଜନମାନସ ଭିତରେ। ଅଜ୍ଞାନଟା ସତ୍ୟ, ଜ୍ଞାନ ନ୍ୟାୟ ବୋଲି ପୂଜା ପାଇବ। କ'ଣ ହେବ ନା, ଦୟା ଧର୍ମ ନ ରହିବ। ଦୟା କରିବା, ଧର୍ମ କରିବା ଏଗୁଡ଼ାକ ଅଦରକାରୀ କାର୍ଯ୍ୟ ବୋଲି ମଣିଷ ମନରେ ପ୍ରବେଶ କରାଇ ଦିଆଯିବ। ଏମିତି ତା ମୁଣ୍ଡଟାକୁ ବା ତାକୁ ଇଂରାଜୀରେ କୁହାଯାଏ ବ୍ରେନ୍ ୱାଶ୍ କରିଦିଆଯିବ। ସେ ଅନ୍ୟକୁ ମାରିବାକୁ ମଧ୍ୟ ଭୟ କରିବ ନାହିଁ। ଦିହରେ ବୋମା ବାନ୍ଧି ହଜାରେ ଲୋକ ଯେଉଁଠି ଦୋକାନରେ ଆତଜାତ ହେଉଛନ୍ତି, ବଜାରରେ ଆତଜାତ ହେଉଛନ୍ତି, ସେଠି ଯାଇ ନିଜେ ନିଜେ ଫୁଟିଯିବ। କ'ଣ ନା, ମୁଁ ଆତ୍ମବିସର୍ଜନ କଲି, ଜଗତ ଉଦ୍ଧାର ପାଇଁ କର୍ମ କଲି। ଆରେ, ଦଧିଚି ନାମକ ଜଣେ ଋଷି ଥିଲେ, ବୃତ୍ରାସୁର ଦମନ ପାଇଁ ସେ ପ୍ରାଣତ୍ୟାଗ କରି ନିଜର ଅସ୍ଥି ଦେଲେ ବଜ୍ର ପ୍ରସ୍ତୁତ ହେଲା। ବୃତ୍ରାସୁର ନିଧନ ହେଲା, ଜଗତର କଲ୍ୟାଣ ହେଲା। ତାକୁ ସିନା ଆତ୍ମୋତ୍ସର୍ଗ କହିବା, ତାକୁ ସିନା ତ୍ୟାଗ କହିବା, ଯିଏ ଦେହରେ ବୋମା ବାନ୍ଧିକିରି ହଜାରେ ଲୋକଙ୍କୁ ଦୋକାନ ଛାଁ, ବଜାର ଛାଁ ଉଡ଼େଇକିରି ମାରୁଛି, ତାକୁ କ'ଣ ଆମେ ଆତ୍ମୋତ୍ସର୍ଗ କହିପାରିବା? ତାକୁ କ'ଣ ଆମେ କଳିକାଳରେ ଦୟା ଆଉ ଧର୍ମର ପାଳନ କହିପାରିବା? ନାଇଁ ନାଇଁ, ଘୋର କଳିକାଳ, ଅଜ୍ଞାନୀ ପ୍ରବଳ। ଅଜ୍ଞାନର ଭାବଟା ପ୍ରବଳ ବଢ଼ିବ ବୋଲି ମହାପୁରୁଷ ସୂଚନା ଦେଇଛନ୍ତି, ଆଉ ତାହା ହିଁ ହେଉଛି। ମା ମାନେ, ବାପା ମାନେ, ମହାପୁରୁଷ ନିଜସ୍ୱ ଅପୂର୍ବ ମାଳିକା ଗ୍ରନ୍ଥରେ ଆମମାନଙ୍କୁ ପଦ ନିର୍ଦ୍ଦେଶ କଲେ। କ'ଣ ଲେଖିଲେ? ଉଆ ଭାତ ଖାଇ ବାବା ବୋଲାଇବେ, ବାବା ବୋଲାଇବେ, ବାବୁ ବାବା ବୋଲାଇବେ, ଓ ବାଟେ ଗତି କରିବେ, ଓ ବାଟେ ଗତି କରିବେ। ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କ'ଣ ଉଆ ଭାତ ଖାଇ ବାବା ବୋଲାଇବେ? ଏହାର ଅର୍ଥ ହେଲା ସିଦ୍ଧି, ସାଧନପ୍ରାପ୍ତ, ଜ୍ଞାନପ୍ରାପ୍ତ ବିଚକ୍ଷଣ ବ୍ୟକ୍ତିତ୍ୱମାନେ ଉଆ ଭାତ ଖାଇବା ହେଉଛି ଗୋଟିଏ ଉଦାହରଣ ମାତ୍ର। ଜଗତର ସକଳ ପ୍ରକାରର ଐଶ୍ୱର୍ଯ୍ୟକୁ ସେମାନେ ଭୋଗ କରିବେ। ବୈରାଗ୍ୟର ଭାବଟି ଆମ ପାଖରେ ଅଛି, ଆମେ ବୈରାଗୀ, ଏହା ଜଗତକୁ ବାର୍ତ୍ତା ଦେବେ। ଦେଖିବା ଶୁଣିବା ଲୋକ ବୁଝିବେ ଇଏ ବୈରାଗୀ। ଗୋଟିଏ ଫଳ ଖାଇଲେ ହେବ, ଧରି ନିଅନ୍ତୁ ସେ ବାବୁ ଗୋଟିଏ ଫଳ ଆଣିଲେ, ଏ ବାବୁ ବି ଗୋଟିଏ ଫଳ ଆଣିଲେ, ସମସ୍ତେ ଭାବିଛନ୍ତି ବାବା ତ ଗୋଟିଏ ଫଳ ଖାଇଲେ ଚଳିବ, ବାବାଙ୍କ ଘରେ କୁଣ୍ଡେ ଫଳ ହେଲାଣି। ଆମେ ତମେ ଗୋଟାଏ ଫଳ କିଣିବାକୁ ଟଙ୍କା 200-250 କିଲୋ, କିନ୍ତୁ ବାବାଙ୍କ ଘରେ କୁଣ୍ଡେ ନେକେ ଫଳ ସଢ଼ୁଛି, ଖାଇବାକୁ କେହି ନାହାନ୍ତି, କେତେ ଲୋକ ଖାଇବେ? ଇଏ ଗୋଟେ ଉଦାହରଣ କହିଲି। ସେମିତି ଜଣେ ଭାବିଛି ବାବାଙ୍କୁ ଗୋଟିଏ ସୁନାମୁଦି ଦେବି, ଚକଚକ ସୁନା ଥରେ ବାବା ଦେଖିଲେ ପିନ୍ଧିଲେ ଭଲ ଲାଗିଲା, କମ୍ପିଟିସନ ଆରମ୍ଭ ହେଇଗଲା, ବାବା ୟାକୁ ସୁନାମୁଦି ବଦଳରେ ବଡ଼ ଆଶୀର୍ବାଦ କରିଦେବେ, ସିଏ ଦେଲା ସିଏ ଦେଲା, ବାବାଙ୍କର ଏତେ ସୁନା ହେଲାଣି। ତେଣୁ ଉଆ ଭାତ ଖାଇ ବାବା ବୁଲାଇବାର ଅର୍ଥ ହେଲା ସମାଜ ଭିତରେ ସିଦ୍ଧ ସାଧୁ ସନ୍ଥମାନଙ୍କର ଯେଉଁ କପଟ ବେଶ ଧାରଣ କରିଥିବା ବିଚକ୍ଷଣ ଲୋକମାନେ ଅଧିକ ସମ୍ଭୋଗ କରିବା ପାଇଁ, ଅଧିକ ଦେହଭୋଗ କରିବା ପାଇଁ, ଅଧିକ ପ୍ରାଚୁର୍ଯ୍ୟ ଭୋଗ କରିବା ପାଇଁ ଏଇ ବାଟକୁ ଆପଣେଇ ନେବେ। କ'ଣ ହେବ? ଯେତେ ଅରଜିଲେ ଅନ୍ନ ମିଳିବ, ଅନ୍ନ ମିଳିବ ବାବୁ, ଅନ୍ନ ମିଳିବ, କର୍ମ ଆଦରି ଚଳିବେ, କର୍ମ ଆଦରି ଚଳିବେ। ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ମୋର ମା ମାନେ ବାପା ମାନେ, ଏଇ ଯେଉଁ ବୈରାଗୀ ପରି ଦେଖାଯାଉଥିବା ଲୋକଙ୍କୁ ଛାଡ଼ିଦେଲେ, ସଂସାରରେ ଯେଉଁମାନେ ବିଚକ୍ଷଣ ବ୍ୟକ୍ତିତ୍ୱ, ଯେଉଁମାନେ ଠକବୃତ୍ତିକୁ ଆଚରଣ କରି ଢେର ଉପରକୁ ଯାଉଛନ୍ତି,
ରାଜନୀତି କ୍ଷେତ୍ରରେ ପ୍ରବେଶ କରିଛନ୍ତି, ଠକାମିକି ଆଶ୍ରା କରିଛନ୍ତି, ବହୁତ ଧନୀ ହୋଇଛନ୍ତି। ଯେତେବେଳେ ନିର୍ବାଚନ ଫର୍ମ ପୂରଣ କରିଥିଲେ ସେତେବେଳେ ଲେଖିଥିଲେ ମୋର ସମ୍ପତ୍ତି 2 ଲକ୍ଷ ଟଙ୍କାର। 5 ବର୍ଷ ପରେ ପୁଣି ଥରେ ନିର୍ବାଚନ ଲଢ଼ିଲା ବେଳୁ ଲେଖୁଛନ୍ତି ମୋର ସମ୍ପତ୍ତି 2 କୋଟି ଟଙ୍କାର। କି ଯେ 5 ବର୍ଷ ଭିତରେ ତ କ'ଣ ଏମିତି କଲ 2 ଲକ୍ଷଟା 2 କୋଟି ହେଲା, ବୁଝିବାକୁ କେହି ନାହିଁ, ପଚାରିବାକୁ କେହି ନାହିଁ। ମହାପୁରୁଷ କହୁଛନ୍ତି ବଳକା ଲୋକ ଯେତେ ରହିଲେ ସିଏ ସବୁ ଯେତେ ଅରଜିଲେ ତାଙ୍କର ପେଟକୁ ଅନ୍ନ ମୁଠେ ଜୁଟୁନଥବ, କର୍ମକୁ ଆଦରିକରି ରହୁଥିବେ। ଆଉ ରାଜନେତା ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ବାଡ଼ି ବୃତ୍ତି କରୁଥିବା ଲୋକ ହଉ, ବେପାର ବାଣିଜ୍ୟ କରୁଥିବା ଲୋକ ହଉ, ତା ଭିତରେ ଯେଉଁମାନେ ଠକ ସେଇମାନେ ହିଁ ଉନ୍ନତି କରିବା ପରି ଦେଖାଯିବେ। ଏବେ ଆସିବା ଅସଲ କଥାକୁ। ମହାପୁରୁଷ ଅସଲ କଥା କ'ଣ କହିଲେ, କହିଲେ ଏଇ ଠକମାନେ ଠୋକର ଖାଇବେ। ହଁ, ଅନ୍ୟାୟ ବିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅନେକ ବଢ଼ିଯାଇଥିବ, ଅନେକ ପୂଜା ଧ୍ୱଜା ପାଉଥିବ, ମାନ ସମ୍ମାନ ପାଉଥିବ, ହାତ କଡ଼ି ପଡ଼ିବ, ଜେଲ୍ରେ ଯିବ, କେମିତି ଲାଗିବ? ଜୀବନ ଥାଉ ଥାଉ ମଲା ପରି ଲାଗିବ। ଅନେକ ମାନ ସମ୍ମାନ ପୂଜା ଧ୍ୱଜା ପାଉଥିବ, ଲୋକ ତମ ଦାଢ଼ିକି ଓପାଡ଼ିକିରି ଭିଡ଼ିକିରି ତମକୁ ରାସ୍ତାରେ ମାରିବେ, କେମିତି ଲାଗିବ? ତଳିତଳାନ୍ତ ହେଲା ପରି ଲାଗିବ। ମହାପୁରୁଷ ଲେଖୁଛନ୍ତି ଇଏ କଳିକାଳରେ ଏକଥା ମଧ୍ୟ ତମେ ଦେଖିବ ଯେ ଥୋଡ଼ାଏ ଠକ ପ୍ରାଚୁର୍ଯ୍ୟ ବଢ଼ଉଥିବେ, ଚକମକ ହଉଥିବେ, ଆକାଶର ତାରା ପରି ଲାଗୁଥିବେ, ଆଉ ଥୋଡ଼ାଏ ଠକଙ୍କୁ ଲୋକ ଭଲ ଶାସ୍ତି ବି ଦଉଥିବେ, ଏକଥା ବି ଦେଖିବ ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶିଷ୍ୟ ଭକ୍ତ ରାମଚନ୍ଦ୍ର ପଚାରିଲା, କହିଲା ହଉ ରାଜନେତାକୁ ଲୋକ ଜାଣିଗଲେ ଠକ ଆଉ ଭୋଟ ଦେଲେନି, କେଉଁ ବାଜିକି ଜାଣିଗଲେ ତା ଦାଢ଼ି ଓପାଡ଼ିକିରି ଭିଡ଼ିକିରି ମାରିଲେ, କିନ୍ତୁ ସମସ୍ତେ କ'ଣ ଧରା ପଡ଼ିବେ? ମହାପୁରୁଷ ଆସି ଆସି କହିଲେ, କହିଲେ ତାଙ୍କ ଆଖିରୁ କ'ଣ କିଏ ବର୍ତ୍ତି ଯାଇପାରିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଡାକିବ ଭୈରବୀ ଯେତେ ବେଳେ ସ୍ଥାନ ଛାଡ଼ି, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ସକଳ ଜନମାନରେ ପଡ଼ିଯିବ ହୁରି, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ଯେତେବେଳେ ଡାକିନୀ ମାନେ ଭୈରବୀ ମାନେ ହୁରି ପକେଇ ଡାକ ଛାଡ଼ି ବାହାରି ଆସିବେ, କଳ୍କୀଙ୍କର ଲୀଳା ସହିତ ଏଇ ଲୀଳାକୁ ପ୍ରକଟ କରି, ସେତେବେଳେ ଠକ ଜାଣିଛି ନା ମୁଁ ସମସ୍ତଙ୍କୁ ଠକିଛି, ଆଉ କେହି ଜାଣନ୍ତୁ ନ ଜାଣନ୍ତୁ ନିଜ ଅନ୍ତର ତ ଜାଣିଛି ନା ମୁଁ ଚୋର ବୋଲି, ତେଣୁ ପୋଲିସ 2ଟା ଯେତେବେଳେ ପଳେଇ ଯାଆନ୍ତି ଖାଲି ସୁସୁରି ମାରିକିରି, ଚୋର ଗୁଡ଼ାକ ଦେଖିବ ବସିବା ଜାଗାରେ ବେଶୀ ହଡ଼ବଡ଼ ହେଇଯିବେ, କାହିଁକି କେହି ନ ଜାଣିଲେ ସିଏ ତ ଭିତରେ ଜାଣିଛନ୍ତି ନା। ତେଣୁ ଭଗବାନ ଯେତେବେଳେ ସ୍ୱୟଂ ଯୋଗିନୀମାନଙ୍କ ଦ୍ୱାରା, ଡାକିନୀମାନଙ୍କ ଦ୍ୱାରା, ଭୈରବୀଙ୍କ ଦ୍ୱାରା ସଂହାର ଲୀଳା କରିବେ ନା, ଏମାନେ ହରବର ହେଇଯିବେ, ତାଙ୍କ ପ୍ରାଣ କମ୍ପି ଉଠିବ। ଆଉ ସେତିକିବେଳେ ଉତ୍ତମ ରୂପରେ ଏହି ଠକମାନଙ୍କୁ ଠୋକର ଦେବେ ମହାପ୍ରଭୁ ସ୍ୱୟଂ ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ବଡ଼ ସୁନ୍ଦର ଶବ୍ଦରେ କଲମ କଲେ, ଥିଲା ଲୋକଙ୍କୁ ଖାଇବେ ଗୋଡ଼ାଇ ଗୋଡ଼ାଇ, ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ, ଭୟ ନ ରହିବ ଦିନ ଅଚ୍ୟୁତି କହ, ଜୟ ଜୟ ଶ୍ରୀ ଅନନ୍ତ ଜୟ ଶ୍ରୀ ଅନନ୍ତ, ଧରି ମାରୁଥିବେ ଜଣେ ଜଣେ ସୈନ୍ୟ ବଳ, ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ, ଘଂସିବେ ଯବାନ ବଳ କରି ରଣଗୋଳ, ଜୟ ଜୟ ଶ୍ରୀ ଅନନ୍ତ ଜୟ ଶ୍ରୀ ଅନନ୍ତ ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ କ'ଣ ଘଟଣା ହବ,
କହିଲେ ଥିଲାବାଲା ଲୋକ ଆଗ ଯିବେ। ମୁଁ କହିଥିଲି ଆରମ୍ଭରୁ ଥିଲାବାଲା କିଏ ହେବେ କଳିକାଳରେ, ସତ୍ୟ ଧର୍ମ ନ୍ୟାୟ ପଥରେ ଯାଇ ଆପଣ କ'ଣ ଧନ ରୋଜଗାର କରି ସର୍ବୋତ୍କୃଷ୍ଟ ଧନୀ ହେଇପାରିବେ? ଆପଣ ଯଦି ପ୍ରକୃତରେ ସତ୍ୟ ଧର୍ମ ନ୍ୟାୟରେ ଚଳନ୍ତି, କଳିକାଳରେ ପେଟଚା ଖଣ୍ଡକ ପାଇଁ ହୁଏତ ଆପଣ କିଛି ରୋଜଗାର କରିପାରିବେ। ଅନ୍ୟାୟ ଅନୀତି ଆଚରଣ କଲେ ହିଁ ରାତିକା ରାତି ଆପଣ ବଡ଼ ଲୋକ ହେଇଥିଲା ଲୋକ ହେବେ, ଏଇ କଥାଟାକୁ ସମସ୍ତେ ନିଜ ସମ୍ବିଧାନରେ ଲେଖିଦେଇଛନ୍ତି। ତେଣୁ ଯିଏ ଯେପରି କରୁଛି, ସେ ବାଣିଜ୍ୟ କରୁ, ବ୍ୟବସାୟ କରୁ, ଯେକୌଣସି ବୃତ୍ତି ଅବଲମ୍ବନ କରୁ, ସତ୍ ପଥରେ ସେ କରିବା ପାଇଁ ଚାହୁଁନି। ସେଇମାନେ ଜଗତରେ ଥିବା ଲୋକ ପରି ଦେଖାଯାଉଛନ୍ତି। ସେମିତି ଧନ ଗଲା ଜ୍ଞାନ ପାଖକୁ ଆସ, ଜ୍ଞାନୀ ଲୋକ, ବିଚକ୍ଷଣ ଜ୍ଞାନୀ ଲୋକଟିଏ ସିଏ କ'ଣ ସମାଜରେ ଉତ୍କୃଷ୍ଟ ଉତ୍ତମ ସ୍ଥାନ ପାଉଛି? ସହଜରେ ପାଉନି। କାହିଁକି? ଲୋକଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହେଇଯାଉଛି, କାଳେ ସିଏ ମୋତେ ଟପିକିରି ପଳେଇବ। ତେଣୁ ବିଚକ୍ଷଣ ଜ୍ଞାନୀ ଲୋକ ଯିଏ ମନ ମଧ୍ୟରେ ଷଠ ହେବା ପାଇଁ ସଂକଳ୍ପ ନେଇଯାଉଛି, ସିଏ ସମସ୍ତଙ୍କୁ ଟପିକି ଆଗକୁ ପଳାଉଛି। ଆପଣ ଯେକୌଣସି ଗୋଟେ ଅଫିସରେ ଦେଖିବେ, ଯିଏ ଧୂର୍ତ୍ତ ତାର ଭଲ ପ୍ରମୋସନ, ଯିଏ ଜ୍ଞାନୀ କିନ୍ତୁ ସ୍ଥିର ଧୀର ତାର ଆଗକୁ ଆଗକୁ ଯିବାର ନାହିଁ। ମୋ ଜୀବନର ଅନୁଭୂତି ଆଜ୍ଞା, ଗୋଟିଏ ଜାଗାରେ କିଛି ଦିନ ପାଇଁ ଚାକିରି କରାହେଇଥିଲା। ସମସ୍ତେ ଆମେ ସମାନ ଭାବରେ ବିଚକ୍ଷଣ କହିଲେ ଚଳେ, କିନ୍ତୁ ଅନ୍ୟମାନେ ଥିଲେ ଧୂର୍ତ୍ତ, ସେମାନେ ଭଲ ପ୍ରମୋସନ ପାଇଲେ। ଆଉ ମୋ ପାଇଁ ଶବ୍ଦ ପ୍ରୟୋଗ ହେଲା, ଓ ତ ପଖାଳ ହେ, ମାନେ ସେ ଧୀର ସ୍ଥିର ପଖାଳ, ସେମାନେ ରାବିଡ଼ି, ବିରିୟାନୀ, ପଲଉ। ତେଣୁ ସେଇ ମାର୍ଗରେ ସିଏ ଗଲେ। ମୁଁ ଗୋଟେ ଜୀବନର କଟୁ ଭାବଟିକୁ ଆପଣଙ୍କ ପାଖରେ ଥୋଇଲି, କାହିଁକି ନା ଏଇଟା ହିଁ ହେଉଛି କଳିକାଳର ସତ୍ୟ। ଯେଉଁମାନେ ସ୍ଥିତପ୍ରଜ୍ଞ, ଯେଉଁମାନେ ବିଚକ୍ଷଣ, ସେମାନେ ମର୍ଯ୍ୟାଦା ପାଇବେ ନାହିଁ। ଜଣ ଜଣ କରି ଭୈରବି କଳକୀ ରାମ ସୈନ୍ୟବଳ ଲଗେଇ ଦଣ୍ଡିତ କରୁଥିବେ, ଠୋକର ଦେଉଥିବେ ମହାପୁରୁଷ ନିଜସ୍ୱ ମାଳିକାର ଅନେକ ସ୍ଥାନରେ, ଏଇଭଳି ବାର୍ତ୍ତା ଦେଇଛନ୍ତି, ସଚେତନତାର ବାର୍ତ୍ତା। ଆସ ଆମେ ବି ଥିଲାବାଲା ହେବା, କିନ୍ତୁ ଦୟା ଧର୍ମ ସତ୍ୟ ଶାନ୍ତି ନ୍ୟାୟରେ ଆମେ ଥିଲାବାଲା ହେବା, ସେଇଟା ଆମର ପୁଞ୍ଜି ହେବ। ସେଇ ପୁଞ୍ଜିକୁ ନେଇ ବଞ୍ଚିଥିଲେ ଭଗବାନଙ୍କ ତାଲିକାରେ ଆମେ ଭକ୍ତରେ ଗଣା ହେଇ କଳିକାଳରେ ଉଦ୍ଧାର ପାଇବା, ତାଙ୍କ ସାନ୍ନିଧ୍ୟ ପାଇବା ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସମୟ ସରିଲେ, ବାଣୀ ଆଜି ଏଠି ବିଶ୍ରାମ ନେବେ। ଚାଲନ୍ତୁ ମହାପୁରୁଷଙ୍କର ପାଦ ତଳେ ଦୁଇଥର ପ୍ରଣାମ କରିବା। ଅଚ୍ୟୁତାୟ ମଙ୍ଗଳମ୍, ଅନନ୍ତାୟ ମଙ୍ଗଳମ୍, ଅଚ୍ୟୁତାୟ ମଙ୍ଗଳମ୍, ଅନନ୍ତାୟ ମଙ୍ଗଳମ୍, ଅଚ୍ୟୁତାୟ ଅଚ୍ୟୁତାୟ ଅନନ୍ତାୟ ମଙ୍ଗଳମ୍, ଅଚ୍ୟୁତାୟ ଅଚ୍ୟୁତାୟ ଅନନ୍ତାୟ ମଙ୍ଗଳମ୍, ଅଚ୍ୟୁତାୟ ଅଚ୍ୟୁତାୟ ଅନନ୍ତାୟ ମଙ୍ଗଳମ୍, ଅଚ୍ୟୁତାୟ ଅଚ୍ୟୁତାୟ ଅନନ୍ତାୟ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।